ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ରହିଥିବା ସଂଗଠନ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏସ୍ସି/ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ରାୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ। ମୂଳ ସମ୍ବିଧାନର ଆର୍ଟିକିଲ 344 ଅନୁଯାୟୀ ଓ 342କୁ ବିରୁଦ୍ଧାଚରଣ କରୁଅଛି, ଯାହାଦ୍ୱାରା ଏସ୍ସି/ଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ ଗତ 1 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ ଭିତରେ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମୂଳ ସମ୍ବିଧାନ ଜନକ ବାବା ସାହେବ ଆମ୍ବେଦକରଙ୍କ ଅପମାନ ସହିତ ଆଦିବାସୀ ଓ ଦଳିତ ସମାଜର ଏକତାକୁ ଦୁର୍ବଳ କରିବା ଏବଂ ଭାଇଚାରାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏସ୍ସି/ଏସ୍ଟିଙ୍କର ରିଜର୍ଭେସନକୁ ଗୋଟିଏ ପିଢ଼ିରେ ସୀମିତ ରଖିବା ଏବଂ ରିଜର୍ଭେସନକୁ ପରୋକ୍ଷ ଭାବରେ ବନ୍ଦ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଣୁ ଆପଣଙ୍କୁ ଅନୁରୋଧ, ଦୟାକରି ଆମର ଏହି ହକ୍ ଅଧିକାର ବଞ୍ଚାଇବା ଆନ୍ଦୋଳନକୁ ସହଯୋଗ କରନ୍ତୁ। ଏସ୍ସି/ଏସ୍ଟି ଭାଇ ଭଉଣୀ ଏବଂ ଛାତ୍ରଛାତ୍ରୀ ତଥା ଗୁରୁଜନ ବୁଦ୍ଧିଜୀବୀଙ୍କୁ ଅନୁରୋଧ ଯେ ଏହାକୁ ଅଣଦେଖା ନ କରି ନିଜର ହକ୍ ଅଧିକାରକୁ ବଞ୍ଚାଇବା ପାଇଁ ସରକାର ଏବଂ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବା ପାଇଁ ଆଗେଇ ଆସନ୍ତୁ। ଆପଣଙ୍କୁ ଅନୁରୋଧ, ଆସନ୍ତା 21 ଅଗଷ୍ଟ 2024 ଦିନ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ଏହାକୁ ସଫଳ କରନ୍ତୁ। ଏହି ପ୍ରସ୍ତୁତି ବୈଠକରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶରତ ଚନ୍ଦ୍ର ନାୟକ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଜୟନ୍ତୀ ନାୟକ, ଆମ୍ବେଦକର ବିଚାର ମଞ୍ଚ ସଭାପତି ଅନ୍ତର୍ଯ୍ୟାମୀ ନାୟକ, ଜିଲ୍ଲା ଦଳିତ ସଂଘର ନାରୀ ନେତ୍ରୀ ରଞ୍ଜୁବାଳା ନାୟକ, ସମ୍ପାଦକ ଅଶୋକ କୁମାର ନାୟକ, ଉପଦେଷ୍ଟା ଚନ୍ଦ୍ରମଣି ମଲ୍ଲିକ, ସୁଲେମାନ ବେଗ ଓ ବହୁ ସଂଗଠକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।